ହାଇ ଏଭ୍ରିୱାନ୍, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନଟି ଆମ ଓଡ଼ିଆମାନଙ୍କର ନବବର୍ଷ ବା ପଣା ସଂକ୍ରାନ୍ତି ରୂପେ ପରିଚିତ। ଆଜି ପ୍ରତ୍ୟେକ ଓଡ଼ିଆ ଘରମାନଙ୍କରେ କିଏ ଛେନାପଣା ତ କିଏ ବେଲପଣା କିମ୍ବା କିଏ କିଏ ଦହିପଣା ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାନ୍ତି। ମୁଁ ଆଜି ମୋ ଘରେ ପ୍ରସ୍ତୁତ କରିଛି ବେଲପଣା। ବେଲପଣା ପିଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। ପ୍ରଥମେ ବେଲକୁ ଭାଙ୍ଗି ତା ରସକୁ ଗୋଟେ ପାତ୍ରରେ ବାହାର କରି 2ରୁ 3 ଗ୍ଲାସ୍ ପାଣି ଦେଇ 15 ମିନିଟ୍ ପାଇଁ ଭିଜାଇ ରଖିଦେଲି। ତାପରେ ମୁଁ ଏଠି ବିଭିନ୍ନ ପ୍ରକାର ଫଳକୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦର ଫଳ ନେଇପାରିବେ। ଫଳକୁ ଛୋଟ ଛୋଟ କରି କାଟିଦେବା। ତାପରେ ପାଣିରେ ଭିଜେଇ ରଖିଥିବା ବେଲକୁ ଭଲସେ ଚକଟି ତାର ଖଦା ଅଂଶକୁ ବାହାର କରିଦେବା। ସେଥିରେ ଚିନି 2 କପ୍, କୋରା ନଡ଼ିଆ, କାଟି ରଖିଥିବା ଫଳକୁ ପକାଇବା। ଆପଣମାନେ ଛେନା କିମ୍ବା ଚେରି ମଧ୍ୟ ନେଇପାରିବେ। ତାପରେ ସେଥିରେ ମୁଁ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡକୁ ଗୋଟେ ଚାମଚ ଦେଇଦେଇଛି ଏବଂ କିଛି ବରଫ ଖଣ୍ଡ ଆଡ଼୍ କରିଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ବେଲପଣା। ଆପଣମାନେ ଆଜି ପଣା ସଂକ୍ରାନ୍ତିରେ କେଉଁ ପଣା ପ୍ରସ୍ତୁତ କରିଛନ୍ତି, କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।